ପାସ୍ କରିବାରେ ପଛଉନାହାନ୍ତି। କ'ଣ ହେଇଛି କି ମଣିଷ ମାନଙ୍କର ଯେତେବେଳେ ଆକ୍ଟିଂ ନଥାଏ ରୋଲ ନଥାଏ କାମ ମିଳେ ନାହିଁ ସେତେବେଳେ ସିଏ କ'ଣ କରନ୍ତି ଯାହାକୁ କୁହନ୍ତି ଯେ ସୋକଲ୍ ଯେ ସାମ୍ବାଦିକ ଯିଏ ମୋବାଇଲରେ ନେଉଛି ସେ ଠିକ୍ ଦେଖାଉ ନାହିଁ। ମୁଁ କିନ୍ତୁ ଏତିକି କହିବି ଯେଉଁମାନେ ମୋବାଇଲ ଛାଡ଼ି ଅନ୍ୟ ଧ୍ୟାନ ନେଉଛନ୍ତି ସିଏ କୋଉଠୁ ଦେଖାଉଛନ୍ତି କି? ଆଜି ଯାଏ ମିଟୁ ମିଥୁନର କଥା ଏଇ ମାଧ୍ୟମରେ ତମ ମାଧ୍ୟମରେ ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚୁଛି। ତ ବୁଦ୍ଧେଦି ତ ଏ କଥାଟା କହିବାଟା ଉଚିତ ନୁହଁ। କାହିଁକି ନା ତମେ ସିନେମାକୁ ଭଲ ପାଅ, ତମକୁ ଓଡ଼ିଶା ଭଲ ପାଉଥିଲେ ତ ଏବେ ଯେତେବେଳେ ଆମ ଗଣମାଧ୍ୟମ ସାମ୍ବାଦିକ ଭାଇମାନଙ୍କୁ ନିଚା ଦେଖେଇବ ମୁଁ ମିଟୁ ମିଥୁନ ଛାଡ଼ିବି ନାହିଁ। ମୁଁ ହତ୍ୟାକାଣ୍ଡ ନିଜେ କରିବି, ଲୋକ ଲଗେଇବି ନାହିଁ। ଏତିକି କହିବି। ହଁ କୁହ, ହଁ କୁହନ୍ତୁ। ନାଇଁ ଗଣମାଧ୍ୟମ ଯୋଉ ନୁଙ୍ଗୁଡା ହିରୋ ସିଏ ହଉଛି ଆବୁରା ଷଣ୍ଢ, ଆବୁରି ପକେଇବ, ଖେଳ କରିପାରିବନି। ମୁଁ ଏତିକି କହିବି ଯେତେବେଳେ ସାମ୍ବାଦିକ ମାନଙ୍କୁ ସେ ନିଚା ଦେଖେଇବ ମୁଁ ମିଟୁ ମିଥୁନ ଯାହା ଯୋଗେ ଆଜି ମୁଁ ମିଟୁ ମିଥୁନ ହେଇପାରିଛି ସେ ବାପା ମା ହଉଛି ମୋର ଗଣପ୍ରତିନିଧି। ମୋ ସାମ୍ବାଦିକ ମାନଙ୍କୁ ସମ୍ମାନ ଦିଏ। ଆପଣଙ୍କୁ ଯିଏ ଇଜ୍ଜତ ହାନି ଘଟାଇବ ମୁଁ ଲରେନ୍ସ ବିଷ୍ଣୋଇ ଓଡ଼ିଶାର ମୁଁ ବାଲ ଠାକରେ ଶନି ମହାସେନାରେ ଗାଣ୍ଡି ଫଟେଇବି। ଭାଇ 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 ପଦେ କଥା କହିବି ଆମର ତ ଟିଭିରେ ଚାଲିବାର ନାହିଁ, ଆମର ମୋବାଇଲରେ ଦେଖିବାର ଅଛି। ମୋବାଇଲରେ ସୁଟିଂ ହବ, ମୋବାଇଲରେ ଦେଖିବୁ। ତମେ ଯୋଉ କ୍ୟାମେରା ଫ୍ୟାମେରା କହୁଛ ତମେ ସୁଟିଂ କରିବ କିନ୍ତୁ ଦେଖେଇବା କଷ୍ଟ ହେଇଯିବ, କିନ୍ତୁ ମୁଁ ମୋବାଇଲରେ ଦେଖିବି, ମୋବାଇଲରେ ସୁଟିଂ ହବ। ଆଉ ଯିଏ କହୁଛି କୋଉଦିନ କୁହ ଆଜି ଯାଏ ଓଡ଼ିଆ ସିନେମା ଦମନ ପରେ ଆଜି ଯୋଉ ଜାଗାକୁ ପହଞ୍ଚିଛି ଏଇ ମୋବାଇଲ ସାମ୍ବାଦିକ ଯୋଉ କହୁଛ ସେଇମାନଙ୍କ ପାଇଁ ଆମେ ଆଜି 20 କୋଟି ଟଙ୍କା ନେଇ ପଳେଇଲୁ ନୂଆ ସିନେମା ବୋଉ ବୁଟୁ ଭୂତରୁ। ଆପଣ ମାନଙ୍କ ପାଇଁ କୋଉଠି ବଡ ସାମ୍ବାଦିକ ଥିଲେ? କେତେବେଳେ ସେ ପ୍ରଚାର କରିଥିଲେ? ମୁଁ ନବୀନ ନିବାସ ଆଗରେ କିରୋସିନ ଢାଳି ହେଲି, ଷ୍ଟେଟ୍ ଆୱାର୍ଡ ବନ୍ଦ ହେଲା। ମମତା ବାନାର୍ଜୀ 90 ଟ୍ରକ୍ ଅଟକେଇଲି, ସେତେବେଳେ କିଏ ମୋର ଛାପୁଥିଲା ବା? ତମମାନେ ଛାପୁଥିଲ। 25 ଲକ୍ଷ ଲୋକ ୱାନ୍ ଡେ ରେ ଦେଖିଲେ। ଗୁଗୁଲ ଆଜି ମତେ ଇଣ୍ଡିଆନ ଆକ୍ଟର କରିସାରିଲାଣି। ଇଣ୍ଡିଆନ ଆକ୍ଟର ଆମେ ମହିଆ ଟଲିବାଲା, ଆମେ ମହିମା ମିଶ୍ର ନୁହଁ। ଆଉ ସାମ୍ବାଦିକକୁ ଯିଏ କହିବ ମୁଁ ଛାଡ଼ିବିନି। ଆଉ ଗୋଟେ ଧନ୍ୟବାଦ ଦେବି ଆପଣ ମାନଙ୍କ ମାଧ୍ୟମରେ। ଆମର ଭାଇ ଦେଖନ୍ତୁ 2 ପଇସା ଦରକାର ଘରେ। ମୁଁ ଏବେ ତାପସ କରିବାକୁ କହିଲି ପିଠିକି ମାଇଲେ ଆମେ ମେଡିକାଲ ଯାଇ ସଜାଡି ହେଇଯିବୁ, ପେଟକୁ ମାଇଲେ ପେଟକୁ ମାରିବୁ, ଛାତିରେ ଖାଇବୁ। କାହିଁକି ନା ଆମେ ଏଇ କାମ କଲେ ବଞ୍ଚୁ। ତମେ ଯଦି ଏଇ କାମରେ ଆମକୁ କାଟିଦବ ରୋଲ କେମିତି ହବ? କାଲି ଗୋଟେ ରୋଲ ପାଇଲି ଲାଡୋ ଫିଲ୍ମ ନା ଲାଡୋ କହିଲେ ଆମ ପ୍ରଡ୍ୟୁସର ଡାଇରେକ୍ଟର ଫୋନ କରିଥିଲେ ମତେ ଲାଡୋ ହଁ ସିଏ କହିଲା ଆପଣ ସେଥିରେ କରିବେ ଗୋଟେ ମେଜର ରୋଲ। ମୁଁ କରିବା ଧନ୍ୟବାଦ। ଯାତ୍ରାପାଟି ଯିବିନି ମାନେ ଅଭିନୟ କରିବାକୁ ଯିବିନି, ଗେଷ୍ଟ ହେଇକି ଯିବି ଯାତ୍ରାପାଟି। କାହିଁ କହିଲ ସେଟା କହିଛି ମୁଁ ହେଲା ଲାଡୋରେ ନଙ୍ଗା। ତାପରେ ଆଉ ଗୋଟେ ପିକ୍ଚର ଆଉଛି ମୋର ଫିଲ୍ମ ନା ହଉଛି ସେଇଟା ଜଲ୍ଲାଦ, ତା ଦେହରେ ବି ଗୋଟେ ଜମିଦାର ରୋଲ ଅଛି। ସେଇଟା ଆମର ଅଶୋକ ସାର୍ ଅଶୋକ ବାବୁ ଅଛନ୍ତି ତାର ପ୍ରଡ୍ୟୁସର। ଜଙ୍ଗଲ ଜଳୁଛରେ ମୁଁ ପୋଲିସ ରୋଲ କରିଛି। ମୁଁ ବିରକ୍ତ ପ୍ରକାଶ କରି ଶୋଧିଥିଲି ଅଶ୍ୱିନୀ ତ୍ରିପାଠୀ। ସେମାନେ ସବୁ କଣ କି ଏକାଠି ହେଇ ଗୋଟେ ମିଟୁ ଭାଇ ସାଙ୍ଗରେ ମଜା କରିବେ ଯୋଜନା କରିଥିଲେ। କଣ ନା ମିଟୁ ଭାଇ ସିନ୍ କଟି ଯାଇଛି। କାରଣ ଆଗରୁ ଯେତେବେଳେ ମତେ ସର୍ପାଘାତ ହେଇଛି, ସାପ କାମୁଡ଼ିଛି, ମୋ ବୋଉ ପାଳ ଦଉଡ଼ି ଦେଖିଲେ ଡରିବ, ସେମିତି ମୁଁ ଭାବିଲି ମୁଁ କଣ ତାଙ୍କର ଅଡିଓ ରିଲିଜ ହଉଛି ମତେ ଡାକୁନାହାନ୍ତି। ତେଣୁକରି ମୁଁ ବିରକ୍ତ ହେଇଥିଲି। ତାପରେ ମତେ ପଇସା ମିଳିଗଲା ବିରକ୍ତ ଯୋଗେ। ତାପରେ ଏବେ ସେ ସିନେମାଟା ମୁଁ ଦେଖିଲି 4ଟା ଯାକ ସିନ୍ ମୋର ଅଛି। ମୁଁ ସେଇ ମିଟୁ ମିଥୁନ ନେଇଛି, ସେଇ 20 ମିଡିଆ ଲାଗୁଛି। ଆଜି ଡେଟ୍ରେ ଯଦି ଅପ୍ରିୟ ସତ ମୁଁ କହୁଛି, ମୁଁ ତା ମାନେ କେତେ ରିସ୍କ ନଉଛି? କିଏ କୋଉଠି ଛକିକି ବୈଠକ ଗୁଳି ଫୁଟେଇବୁ, କିନ୍ତୁ ଫୁଟେଇ ପାରିବନି। ମୁଁ ଧନ୍ୟବାଦ ଆପଣ ମାଧ୍ୟମରେ ଅଶ୍ୱିନୀ ତ୍ରିପାଠୀକି ଦେବି। ସେ ମୋ ସିନ୍ କାଟିନି, ମୋ ସିନ୍ କାଟିଛି ପୁଷ୍ପା 2 ରେ କଟିଲା ପରେ ଝୁକେଗା ନାହିଁ। ମୁଁ ତାପରେ ପୁଷ୍ପା ନିଜେ ହେଇଯାଇଛି। ଲୋକ କହୁଛନ୍ତି ଫିଲ୍ମର ନାଁ ଅଲଗା, ଫିଲ୍ମର ମସଲା ଅଲଗା ଅଛି। ମସଲା ଏୟା ଅଛି ତ ଫିଲ୍ମ ନାଁ ଦିଆ ହେଲା ଆଜ୍ଞା, କିନ୍ତୁ ସାମ୍ବାଦିକ ମାନଙ୍କୁ ଶୋ କରାହେଲା। ଯେତେବେଳେ ଶୋ କରାହେଲା ଆପଣ ମାନେ ପରା ହଉଛ ଚତୁର୍ଥ ସ୍ତମ୍ଭ। ଆପଣ ଯାହା ଦେଖେଇବେ ଓଡ଼ିଶା ସେୟା ଦେଖିବ। ଏଇଟା ତ ବମ୍ବେରେ, ଦିଲ୍ଲୀରେ, ଆନ୍ଧ୍ରରେ ଚାଲିବ ନାହିଁ ନା। ଇଏ ଅବିକା ଆପଣ ନେଲେ ଆଉ 4 ଘଣ୍ଟା ପରେ ଲୋକ ଦେଖିବେ ଯେ ମିଟୁ ମିଥୁନ କଣ କହିଲା। 10 ମିନିଟ୍। କିନ୍ତୁ ଏତିକି କହିବି ମୋ ଭାଇମାନଙ୍କୁ ଯିଏ ଭୁଲ ଭାଲ କରିବ ସେ ଯିଏ ହଉ ମୁଁ ନିଜେ ହତ୍ୟା କରିବି, ଲୋକ ଲଗେଇବି ନାହିଁ। ଲୋକ କହୁଛନ୍ତି ଲାଷ୍ଟ ବର୍ଷ ଭିତରେ ସବୁଠୁ ଝାଟିଆ ଫିଲ୍ମ ହେଲା ଡେଲିଭରି ବୟ 2 ମୁଁ ଅଭିନୟ କରିଛି, ଟଙ୍କା ଖାଇଛି। ମୁଁ ଏତିକି କହିବି ଯେ ସିଏ ଏଇଆ କରିଛନ୍ତି ତମ ବିରୁଦ୍ଧରେ ଯେତେବେଳେ ଯାଉଛନ୍ତି କଥାକୁ, ସେ କଥାକୁ ଲୋକ ବି ପଶି ଯାଉଛନ୍ତି।
କନସେପ୍ଟ ତ ଆଜ୍ଞା ଫିଲ୍ମ ଲୋକ ଯାଉନାହାନ୍ତି ତାକୁ ନେଇ କଣ କହିବେ କେହି ଫିଲ୍ମ ଦେଖିବାକୁ ଯାଉନାହାନ୍ତି ମାନେ ପ୍ରମୋଶନ ପାଇଁ ପକେଟ ନାଇଁ ମୁଁ ଗୋଟେ କଥା କହିବି ବର୍ତ୍ତମାନ ଯଦି ମିଡିଆକୁ ଆପଣ ଏମିତି କହିବେ ଆଉ ମିଡିଆ ଯଦି ଚାହିଁବ ଗୋଟେ ସିନେମା ସଫା ହେଇଯିବ ରାଣ୍ଡ ବିଧବା ହେଇ ବାଦାମବାଡି ଛକରେ ନାଲିଆ ଗାମଛା ଧରି ବଇଥବ ତେଣୁକରି ଆପଣ ମୁଁ ସିନେମା କରୁନାହାନ୍ତି ଆଗରୁ ପଇସା ଖର୍ଚ୍ଚ କରିକି ପିଲାଙ୍କୁ ନେଇ ବସେଇକି ବାଇଟ୍ ଦଉଛନ୍ତି କହୁଛନ୍ତି ଭଲ ସିନେମା କିନ୍ତୁ କିନ୍ତୁ ସେଇ ବାଇଟରେ ମିଟୁ ମିଥୁନ ନାହିଁ ଦେଖିଛ ମୋବାଇଲ ଏଇ ଯୋଉ ଫିଲ୍ମର ଡାଇରେକ୍ଟର ପ୍ରଡ୍ୟୁସର ମାନେ ମିଡିଆକୁ ଡାକୁଛନ୍ତି ଏବଂ ପଇସା ଦେଇକି କିଛି ଗଣମାଧ୍ୟମକୁ ଆଜ୍ଞା। ନିଜର ଫିଲ୍ମ ହାଉସଫୁଲ କହୁଛନ୍ତି କିନ୍ତୁ ସାଧାରଣ ଲୋକ ନା ହାଉସଫୁଲ ଏବେ ଚୋରିଟା ମିଛରେ ଯୋଉ କହୁଥିଲି ଯେ ମୋର ଆଜି 700 ଲୋକ ଦେଖିଲେ କିନ୍ତୁ କାହିଁ କହିବି ଅବିକା ହେଲାଣି ବା ଅନଲାଇନ ଟିକେଟଟା ଆପଣ ମାରିଲେ ଦେଖିବେ 17ଟା ବିକ୍ରି ହେଇଛି ନେଟ ସବୁ କିଣି ଦଉଛି ଏବଂ ଲୋକଙ୍କୁ ଡାକିକି ବସଉଛି ନାଇଁ ନାଇଁ ଭାଇ ଭାଇ ଯାହା ହଉ ଟିକେ ଡିରେକ୍ଟରଙ୍କୁ କାମ ଜଣା ନାହିଁ କି ହାଁ ଡିରେକ୍ଟରଙ୍କୁ କାମ ଜଣା ନାଇଁ ନାଇଁ ଡିରେକ୍ଟରକୁ କାମ ଜଣା କଥା ପଡୁନି ବର୍ତ୍ତମାନ ମୁଁ ସେଇ କଥାକୁ ଯିବି ଯୋଉ କଥାରେ ତମେ ସୋକଲ ମିଡିଆ ଭାଇମାନଙ୍କୁ ଯୋଉ ନିଚା ଦେଖେଇବା ଉଚିତ ନୁହଁ କାହିଁକି ତାଙ୍କ ଯୋଗେ ପ୍ରମୋସନ ହୁଏ 20 କୋଟି ନେଇ ବାବୁସାନ ବୁଲୁଛି ଅନୁଭବ 7 କୋଟି ତା ମାଲିକ ନେଇ ବୁଲୁଛି କାହା ପାଇଁ କହିଲେ ଆପଣ ମାନଙ୍କ ପାଇଁ ଆଉ କିଛିଟା ହିରୋ ଏବେ ଗଣମାଧ୍ୟମ ସୋସିଆଲ ଗଣମାଧ୍ୟମକୁ ଡାକି ନିଜର ପ୍ରମୋସନ କରୁଛନ୍ତି କାହିଁକି ତାହେଲେ ନା ପ୍ରମୋସନ ଏଇଥିପାଇଁ କରୁଛନ୍ତି ଯେ ସେମାନେ ଡ୍ୟାମେଜ ହେଇଗଲେଣି ବର୍ତ୍ତମାନ ଆଉ ମାର୍କେଟରେ ନାହାନ୍ତି ଘରେ ବସେଇ ଘରେ ଘରେ ମିଟୁ ମିଥୁନ ଘରେ ଘରେ ସୁର ରାଉତ ଆଲାଜି ସୁବୁଦ୍ଧ ଆଉ କେହି ନାହାନ୍ତି ଧନ୍ୟବାଦ।